ନମସ୍କାର, ଜୟ ଜଗନ୍ନାଥ। ଧନଦାତ୍ରୀ ବିଷ୍ଣୁପତି ମା ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା, ଏକଥା ସମସ୍ତେ ଜାଣିଥିବେ। ତଥାପି ପେଚା ଅଶୁଭ, ପେଚାର ରାବ ମୃତ୍ୟୁର ଆବାହନୀ, ଏହାର କାରଣ କ'ଣ? ସୃଷ୍ଟିକର୍ତ୍ତା ବ୍ରହ୍ମା ବିଶ୍ୱ ସୃଷ୍ଟିର ମହତ୍ଵ ପ୍ରତିପାଦନ କରିବା ପାଇଁ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦି ଜୀବଜନ୍ତୁମାନଙ୍କୁ ସୃଷ୍ଟି କରିଛନ୍ତି। ଏମାନଙ୍କ ମଧ୍ୟରୁ ମଣିଷ ଜାତିକୁ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ମନୁଷ୍ୟ ଦେହେ ଦିବ୍ୟଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ବାଣୀର ଏହି ସାରସ୍ୱତ୍ୱ ମାନବ ସମାଜକୁ ନୀତି ଶିକ୍ଷା ଦେଇ ଆସିଛି। ମଣିଷ ସମାଜରେ ଶୁଭ ଅଶୁଭ ଶବ୍ଦ ଖୁବ୍ ପ୍ରଭାବ ପକାଇଥାଏ। ଆମେ ନେଉଳ ଦେଖିଲେ ଶୁଭ ଭାବିଥାଉ, ପେଚା ଦେଖିଲେ କିମ୍ବା ପେଚାର ରାବ ଶୁଣିଲେ ଅଶୁଭ ଭାବିଥାଉ। ପେଚାକୁ କାହିଁକି ଆମେ ଅଶୁଭ କହିଥାଉ? ଏହି ରହସ୍ୟର ଗୁମର ଖୋଲିବା ପାଇଁ ମୁଁ ଏକ ପୌରାଣିକ କାହାଣୀ କହୁଛି। ସପ୍ତର୍ଷି ମଣ୍ଡଳର ସ୍ଥାନ ପାଇଥିବା ସପ୍ତ ଋଷିଙ୍କ ମଧ୍ୟରୁ ମରିଚି ଋଷିଙ୍କର ପୁତ୍ର ଥିଲେ କଶ୍ୟପ। ସୃଷ୍ଟିର ସଂରଚନା ପାଇଁ କଶ୍ୟପ ଋଷି ଦକ୍ଷ ପ୍ରଜାପତିଙ୍କର 17 ଜଣ କନ୍ୟାଙ୍କୁ ବିବାହ କରିଥିଲେ। ସେମାନଙ୍କ ମଧ୍ୟରୁ ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଦେବତାମାନେ, ଦିତିଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ରାକ୍ଷସମାନେ ଏବଂ କଦ୍ରୁଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ପକ୍ଷୀମାନେ। କଶ୍ୟପ ଋଷିଙ୍କ ପତ୍ନୀ କଦ୍ରୁ ଯେଉଁ ସମୟରେ ପେଚାମାନଙ୍କୁ ଗର୍ଭରେ ଧାରଣ କରିଥିଲେ, ସେହି ସମୟରେ କଦ୍ରୁ ସୂର୍ଯ୍ୟ ଉଦୟ ହେଲେ ନିଦ୍ରା ଯାଉଥିଲେ ଏବଂ ସୂର୍ଯ୍ୟ ଅସ୍ତ ହେଲେ ନିଦ୍ରା ତ୍ୟାଗ କରି ବିଚରଣ କରୁଥିଲେ। ଗର୍ଭ ଅବସ୍ଥାରେ ମା ଯେଉଁପରି ବ୍ୟବହାର ଦେଖାଇଥାଏ, ଗର୍ଭସ୍ଥ ଶିଶୁ ଉପରେ ତାର ପ୍ରଭାବ ପଡ଼ିଥାଏ। ମା କଦ୍ରୁ ସୂର୍ଯ୍ୟ ଉଦୟ ସମୟରେ ଆଖି ବନ୍ଦ କରି ରହିଥିବାରୁ ପେଚାମାନଙ୍କୁ ଦିନରେ କିଛି ଦେଖାଗଲା ନାହିଁ। ସମୟ ଗଡ଼ି ଚାଲିଲା। ପେଚାର ଦୁଃଖକୁ ତାର ଅନ୍ୟ ପକ୍ଷୀ ଭାଇମାନେ ଜାଣିପାରିଲେ ନାହିଁ। ଦିନେ ଋଷି କଶ୍ୟପ ଏକ ମହାନ ଯଜ୍ଞର ଆୟୋଜନ କରିଥାନ୍ତି। ସବୁ ପକ୍ଷୀମାନେ ଯଜ୍ଞ କାର୍ଯ୍ୟରେ ସହଯୋଗ କରୁଥାନ୍ତି, କିନ୍ତୁ ପେଚା ଘରର ଗୋଟିଏ କୋଣରେ ଶୋଇ ରହିଥାଏ। ଋଷି କଶ୍ୟପ ପେଚାକୁ ଏପରି ଶୁଭ ମୁହୂର୍ତ୍ତରେ ଶୋଇ ରହିଥିବାର ଦେଖି ଖୁବ୍ ରାଗିଗଲେ। ପେଚାକୁ ଅଭିଶାପ ଦେଇ କହିଲେ, ତୁ ଶୁଭ କାର୍ଯ୍ୟ ସମୟରେ ନିଦ୍ରା ଯାଇଥିବାରୁ ତତେ ଏ ସଂସାରରେ ଅଶୁଭ ବୋଲି ମାନିନେବେ। ତୋର ରାବକୁ ମୃତ୍ୟୁର ଆବାହନ ବୋଲି ଲୋକେ ବିଚାର କରିବେ। ତୁ ସବୁ ପକ୍ଷୀ ଭାଇମାନଙ୍କ ଠାରୁ ଦୂରରେ ରହିବୁ। ବାପା କଶ୍ୟପଙ୍କର ଅଭିଶାପ ପାଇ ପୁତ୍ର ପେଚା ଖୁବ୍ ଦୁଃଖିତ ହୋଇଗଲେ। ସଙ୍ଗେ ସଙ୍ଗେ ବାପାଙ୍କର ପାଦ ତଳେ ପଡ଼ି କହିଲେ, ବାପା, ମୁଁ ସୂର୍ଯ୍ୟାଲୋକରେ କିଛି ଦେଖିପାରୁନାହିଁ। ଋଷି କଶ୍ୟପ ପୁତ୍ରର ଏ ଦୁର୍ଦ୍ଦଶା ଦେଖି ଅଭିଶାପ ପାଇଁ ଖୁବ୍ ଦୁଃଖ ପ୍ରକାଶ କଲେ ଏବଂ ପେଚାକୁ ଆଶୀର୍ବାଦ ଦେଇ କହିଲେ, ପବନ ପୁତ୍ର ହନୁମାନ ତତେ ଏହି ଅଭିଶାପରୁ ମୁକ୍ତ କରିବେ।